ନୟାଗଡ଼ ଜିଲ୍ଲା ତାଳଖଣି ଛାଟକୁମ୍ଭ ପର୍ବତରେ ଥିବା ଏକ ଶିଳାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଏ ଶିବଙ୍କ ଫୁଟାଲିଙ୍ଗ ବୋଲି। ଏ ବିଶ୍ୱାସ ନେଇ ଶିଳାକୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରୁଛନ୍ତି ଗ୍ରାମବାସୀ। ଦେଖିବା ରିପୋର୍ଟରୁ। ରଣପୁରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଛାଟକୁମ୍ଭ ପର୍ବତରେ ଏକ ପଥର ଶିଳାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ପଥରର ଶିଳା ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରାୟ 2 ଫୁଟ ବିଶିଷ୍ଟ ଏହି ଶିଳାର ଅଗ୍ରଭାଗ ଭାଙ୍ଗିଯାଇଛି। ଏହି ପଥର ଶିଳାର ଅଗ୍ରଭାଗ ଭାଙ୍ଗିବା ପଛର କାରଣ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ପାହାଡ଼ ତଳେ କିଛି ଲୋକେ ପୂର୍ବରୁ ରହି ଆସୁଥିଲେ। ସେହି ଲୋକମାନଙ୍କ ମଧ୍ୟରେ ଶିଳପୁଆ କରିବା ଉଦ୍ଦେଶ୍ୟରେ କେହି ଜଣେ ଏହାକୁ ଭାଙ୍ଗିବା ପରେ ରକ୍ତସ୍ରାବ ହେବା ପରେ ଜଣାପଡ଼ିଥିଲା ଯେ ଏହା ଏକ ଶିବଲିଙ୍ଗ ବୋଲି। ଖାଲି ସେତିକି ନୁହେଁ, ଶିଳା ଭାଙ୍ଗିବା ପଛରେ ଆହୁରି ଅନେକ କିଛି ଅଲୌକିକ କାରଣ ଥିବା ମଧ୍ୟ କୁହାଯାଉଛି। ତେବେ ଗବେଷଣା କରାଗଲେ ସତ୍ୟତା କ'ଣ ଜଣାପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ମୁଁ ଦେଖି ଆସୁଛି ମୋ ପିଲାଦିନ, ଯେତେବେଳେ ଷଷ୍ଠ କ୍ଲାସରେ ପାଠ ପଢୁଥିଲି, ଆମ ଅଜା ଏଠେଇକି ଗିରି ଗୋବର୍ଦ୍ଧନ ପୂଜା କରିବାକୁ ଆସନ୍ତି। ତେଣୁ ମୁଁ ଦେଖିଛି, ଏଠି ଯେତେବେଳେ ଗିରି ଗୋବର୍ଦ୍ଧନଙ୍କ ଠେଇ ଭୋଗ ଲାଗି ହୁଏ, ଏଇ ଜାଗାରେ ଯେତେବେଳେ ଭୋଗ ଲାଗି ହୁଏ, ସେ ସମୟରେ ପ୍ରବଳ ବର୍ଷା ହୁଏ। ଆମେ ଓଦା ହେଇକି ଘରକୁ ଫେରୁ। ତେଣୁ ଗଲା ପରେ ମୁଁ ଅଜାଙ୍କୁ ପଚାରିଲି, ସେଠି କ'ଣ ଠାକୁରଙ୍କର ଅଲୌକିକ ଶକ୍ତି ଅଛି, କ'ଣ ମହିମା ଅଛି, ସେ ବିଷୟରେ ଟିକେ କହିବ। ସିଏ ତାଙ୍କ ବାପାଙ୍କ ଠାରୁ, ତାଙ୍କ ଜେଜେ ବାପାଙ୍କ ଠାରୁ ଶୁଣିଛନ୍ତି ଯେ ଏଠେଇ ଗୋଟେ ଶିଳା ଅଛି, ଦିବ୍ୟ ଶିଳା ଅଛି, ଯୋଉ ଦିବ୍ୟ ଶିଳା କି ଏଠି କିଛି ଅଲୌକିକ ଶକ୍ତିର ମହିମା ଅଛି। ଆଉ 2ଟା କନିଆରୀ ଗଛ, ଏଇ ଯୋଉ କନିଆରୀ ଗଛ ଅଛି, ଦେଢ଼ ମୁଣ୍ଡୁ ହବ, ପ୍ରାୟ 10 ଫୁଟ ଭିତରେ ହବ। ଇଏ 200 ବର୍ଷ ହେଲା ଯେତିକି ଉଞ୍ଚତା ଅଛି, ଆର ଏବେ ବି ସେତିକି ଉଞ୍ଚତା ଅଛି। ତେଣୁ ଏଠେଇ ଅପୂଜା ଭାବରେ ବର୍ଷ ସାରା ଠାକୁର ପଡ଼ି ରହିଥାନ୍ତି। ମହାଦେବ ବୋଲି ସମସ୍ତେ କହନ୍ତି। ସେଠି ଅଛନ୍ତି, ମହାଦେବ ଅଛନ୍ତି। ଆଉ ସେଇ ଫୁଲ ମସ୍ତକ ଶିବଙ୍କ ମସ୍ତକରେ ପଡ଼େ, ଶିବ ପୂଜା ପାଆନ୍ତି। ଏବଂ ବର୍ଷକେ ଥରେ ଗୋବର୍ଦ୍ଧନ ଉତ୍ସବ କରିବାକୁ ଆସିଲା ମାନେ ଭକ୍ତିରେ ଲୋକମାନେ ଏଠି ପୂଜା କରନ୍ତି। ମୋତେ ଆସି 70 ବର୍ଷ ହେଲାଣି। ବାପା ଆମର 98 ବର୍ଷରେ ସ୍ୱର୍ଗତ ହେଲେ। ତାଙ୍କ ବାପାଙ୍କଠୁ ସେ ବାପା ଆମର ଶୁଣିଥିଲେ ଯେ ଏଇ ଘଟଣା। ପଥୁରିଆ ଥିଲେ, ଇଏ ପାହାଡ଼ ତଳେ ଗୋଟେ ସାହି ଥିଲା। ସେ ଆସିକିରି ଭଙ୍ଗା ଭଙ୍ଗି ଶିଳ ଘୋଣା ତିଆରି କରନ୍ତି। ସେ ଆସିକି ବୁଲିକି ଆସିକି ଦେଖିଲେ ଯେ ଗୋଟେ ଶିଳ ଆକୃତିର ଗୋଟେ ପାଷାଣଟେ ଅଛି। ତାକୁ ଗୋଟେ ହାମର ରକ୍ତ ସ୍ରବିଲା। ରକ୍ତ ସ୍ରବିଲା ଠାରୁ ସେଠି ପ୍ରଘଟ ହେଲା। ଲୋକମାନେ ଆସିଲେ। ଏଠାରେ ଗିରି ଗୋବର୍ଦ୍ଧନ ପୂଜା ବର୍ଷକେ ଥରେ କରନ୍ତି। ପୂଜା କରିବା ଭିତରେ ବର୍ଷା ହୁଏ। ସେଇ ଦିନଠାରୁ ଆମ ଗ୍ରାମବାସୀ ଭାଇମାନେ ଆମେ ଆସି ଗିରି ଗୋବର୍ଦ୍ଧନ ପୂଜା ଏଠାରେ କରୁ। ତେବେ ପିଢ଼ି ପରେ ପିଢ଼ି ଏହି ଶିଳାକୁ ଦେଖି ଆସୁଛନ୍ତି ତାଳଖଣି ଗ୍ରାମବାସୀ। ଗ୍ରାମବାସୀମାନେ ଏହି ଶିଳାକୁ ଶିବଙ୍କ ଫୁଟାଲିଙ୍ଗ ବୋଲି ମଧ୍ୟ କହୁଛନ୍ତି। ତେବେ ଏହି ଶିବଲିଙ୍ଗ ପାଖେ 2ଟି କନିଆରୀ ଗଛ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଜଙ୍ଗଲ ସାରା କେଉଁଠାରେ ଦେଖିବାକୁ ମିଳୁନାହିଁ। ତେବେ କନିଆରୀ ଗଛକୁ ନେଇ ଏହା ଅଲୌକିକ ଘଟଣା ବୋଲି ଅଞ୍ଚଳବାସୀମାନେ କହୁଛନ୍ତି। ଗ୍ରାମରେ ବର୍ଷା ଅଭାବ ହେଲେ ଏହିଠାରେ ପୂଜା କରାଯାଏ ଏବଂ ବର୍ଷା ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ମଧ୍ୟ ରହିଛି। ଏଭଳି ବିଶ୍ୱାସକୁ ନେଇ ଏହି ସ୍ଥାନକୁ ଗିରି ଗୋବର୍ଦ୍ଧନ ପାହାଡ଼ ବୋଲି ମଧ୍ୟ କେହି କେହି କୁହନ୍ତି। ଏହି ପାହାଡ଼ର ଶିଳା ନିକଟରେ ଏକ ପଥର ଉପରେ ମଣିଷର ପାଦ ଏବଂ ହାତୀପାଦ ଚିହ୍ନ ପରି ଦୃଶ୍ୟମାନ ହେଉଥିବା ମଧ୍ୟ ଦେଖିବାକୁ ମିଳେ। ତା ସାଙ୍ଗକୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଗୁମ୍ଫା ଥିବା ଦେଖିବାକୁ ମିଳିଛି। ଏହି ଗୁମ୍ଫାରେ ଜୀବଜନ୍ତୁମାନେ ରହୁଥିବା ମଧ୍ୟ କହୁଛନ୍ତି ଗ୍ରାମବାସୀ। ଆମେ ଏଇ ଯେଉଁ ଛାଟକୁମ ମୁଣ୍ଡିଆ ଅଛି, ସେ ବହୁ ପୁରୁଣା। ଏଥିରେ ମାନେ ବହୁ ବହୁ ପୁରୁଣା ଇଏରୁ ମୁଁ 50 ବର୍ଷ, ମୋତେ 50 ବର୍ଷ ହେଲା। 50 ବର୍ଷ ଭିତରେ ମୁଁ ଯେତିକି ପୁରୁଣା ପୁରୁଣା ଲୋକଙ୍କଠୁ ଯେତିକି ପାହାଡ଼ ବିଷୟରେ ସଂଗ୍ରହ କରିଛି, ସେମାନେ କହନ୍ତି ଏଠି ଜଣେ ଛାଟିଆ ବାବା ଥିଲେ। ସେ ଛାଟିଆ ବାବା ଯୋଗୁଁ ତାଙ୍କ ପାହାଡ଼ ମଧ୍ୟ ଛାଟ ମୁଣ୍ଡିଆ ହେଇଛି। ଆଉ ଏଠି ଗୋଟେ ଏଇ ପାହାଡ଼ର ତଳେ ଗୋଟେ ବସ୍ତି ଥିଲା। ସେଟା ହେଉଛି ସିଂହଳ ଜାତି ନା କ'ଣ ଗୋଟେ ଜାତି ଥିଲେ, ପଥୁରିଆ ଥିଲେ। ସେମାନେ ପଥର ପଥର ବାଡ଼େଇକି ତାଙ୍କ ଜୀବିକା ସେ ନିର୍ବାହ କରନ୍ତି। ସେଇ ସମୟରେ ତାଙ୍କର କ'ଣ ହେଲା, ପଥୁରିଆ ସେଠି ଯେଉଁ ଠାକୁର ଅଛନ୍ତି, ସେ ଠାକୁର ଗୋଟେ ଶିଳୁପୁଆ ନାକା ଉଚ୍ଚା ହେଇକି ଅଛନ୍ତି। ତାଙ୍କୁ ସେ ଶିଳୁପୁଆ କରିବା ବୋଲି ବାଡ଼େଇକି ଭାଙ୍ଗିଦେବା ପରେ ସେ ଭାଙ୍ଗିଗଲା। ସେଥିରୁ କିଛି ରକ୍ତ ସ୍ରବିଲା। ରକ୍ତ ଯଦି ସ୍ରବିଲା, ସେ ଯାଇକି ସେ ଆଉ କାହାକୁ କହିଲାନି। ତାକୁ ଘରୁ ଗଲା ମାନେ ଜ୍ୱର ଫର ହେଲା, ଝାଡ଼ା ବାନ୍ତି ହେଲା। ଆଉ ସେଇ ଦିନଠାରୁ ଗୋଟେ ବହୁତ ଜୋରେ ବର୍ଷା 7 ଦିନ ଧରି ଝଡ଼ି ତୋଫାନ ହେଲା। ଝଡ଼ି ତୋଫାନ ହେଲା ପରେ ତାଙ୍କ ଘର ଦ୍ୱାର ବି ଭାଙ୍ଗିଗଲା। ସେ ଯାଇକି ବିକଳରେ ତାକୁ ଗୋଟେ ସ୍ୱପ୍ନ ହେଲା, ତୁ ଯାଇକି ଲୋକଙ୍କୁ ଜଣେଇ ଦିଏ। ସେ ଯାଇକି ଲୋକଙ୍କୁ ଜଣେଇଲା, ଦେଖନ୍ତୁ ଏଠି ଏମିତି ମୁଁ ଯାଇଥିଲି, ଏଠି ଗିରି ଗୋବର୍ଦ୍ଧନ ଶିଳା ଦେଖିଲି, ଆଉ ମୋତେ ଏମିତି ସ୍ୱପ୍ନ ହେଇଛି, ଏଠି ତମେ ଯଦି ପୂଜାପୂଜି କରିବ ତାହେଲେ ବର୍ଷା ହବ। ସେ ସେତିକି ଜିନିଷ ସେ ବୟାନ ଦେଲା। ଆଉ ତା ପରଠୁ ସେ ଯେଉଁ ବାବା ଥିଲେ ଆମର ଛାଟିଆ ବାବା, ସେ ଛାଟିଆ ବାବା ତା ପରଠୁ ଆମେ ଆଉ ଦେଖା ଦର୍ଶନ ନାହିଁ। ସେ ଗାଁ ବି ଡୁବି ଯାଇଛି। ସେଇ ଦିନଠୁ ଝାଡ଼ା ବାନ୍ତି ହଇଜା ଫଇଜା ହେଇକି ସେ ମଣିଷ ନିପାତ ହେଇଯାଇଛି। ଛାଟକୁମ୍ଭ ପର୍ବତରେ ଏକ ଶିଳା ଅବସ୍ଥାପିତ ହୋଇଛି। ଏହି ଶିଳାକୁ ନେଇ ଏହି ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ସେ ଶିଳା ବାସ୍ତବିକ 200 ବର୍ଷର ବୋଲି କେହି କେହି କହୁଥିବା ବେଳେ ଅନେକ ମଧ୍ୟ କହୁଛନ୍ତି ଏହା ଶିବଙ୍କ ଶିଳା ବୋଲି। ତେବେ ଏହି ଶିଳାକୁ ନେଇ ଅନେକ ମତ ବ୍ୟକ୍ତ କରିଛନ୍ତି ଏବଂ ଅଲୌକିକ ଘଟଣା ବୋଲି ମତ ଦେଇଛନ୍ତି। ତେବେ ଏହି ଶିଳା କେବେ ଏବଂ କେବେଠାରୁ ଏହା ଅବସ୍ଥାପିତ ହୋଇଆସିଛି ଏହି ପର୍ବତ ଶିଖରରେ, ତାକୁ ନେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହା ଉପରେ ଅଧିକ ଗବେଷଣାର ଆବଶ୍ୟକ ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନୟାଗଡ଼ରୁ କ୍ୟାମେରାମ୍ୟାନ ବିପିନ ବିହାରୀ ସାହୁଙ୍କ ସହ ଜୟେନ୍ଦ୍ର ବେହେରା, ହେଡଲାଇନ୍ସ ଓଡ଼ିଶା। ବଲାଙ୍ଗୀର ଅନଗେଜେଟେଡ୍ ସେବା ସଂଘର ଏକ ଜରୁରୀକାଳୀନ ବୈଠକ ସ୍ଥାନୀୟ